ছড়াইয়ার বিদিনে তোঠার উদতে মন করিবাকু নাই কেহি তমতে মনমুদেই চিরবি জীবন ততে ଆଉ କିଏ ଭଲ ଭଲ ପାଇବ ଛଡ଼େଇଆଣି ବିଧିରେ ତୋଟାରୁ ତତେ ମନା କରିବାକୁ ନାହିଁ କେହି ତ ମତେ ମନକୁ ଦେଇଛି ଦେବି ଜୀବନ ତତେ ଆଉ କିଏ ଭଲ ଭଲ ପାଇବ ଯାଦୁ ଯାଦୁ ମିଶିଲେ ତୋର ନିଶା ନିଶା ଓଠରେ ତୋର ନାଗିବ ଯାଦୁକ ନାଗିବ ଯାଦୁକ ତୁ ଦେବିନି ଆଉ କାହାର ମୁଁ ସପନର ସଦାଗର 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 ମୁଁ ସପନର